ସମସ୍ତଙ୍କ ପାଇଁ ତ ଇଟ୍ସ ଅ କାଇଣ୍ଡ ଅଫ୍ ଅ ନୋଷ୍ଟାଲ୍ଜିକ୍ ମୋମେଣ୍ଟ ଏଇଟା ସମସ୍ତଙ୍କ ପାଇଁ ଏଇଟା ମନ ଭିତରେ ଆସିଯିବ। ଦଶମ କହିଲା ଭିତରେ ଗୋଟେ ଡର ଆସିଯାଏ, ଗୋଟେ ଖୁସି ଆସିଯାଏ। ଡର ଆସେ ଯେ ବୋର୍ଡ଼ର ଏକ୍ଜାମ୍ରେ ମୋର କ'ଣ ହେବ ରେଜଲ୍ଟ। ସେତେବେଳେ ତ ଗ୍ରେଡ଼େସନ୍ ନଥିଲା, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ ଥିଲା। ଦେନ୍ ଗୋଟେ ବେଷ୍ଟ ଷ୍ଟ୍ରେନ୍ଥ ସେ ସମୟରେ ଥିଲା ଯେ ବେଷ୍ଟ ଦଶ ଜଣ ଯେଉଁମାନେ ରହୁଥିଲେ, ନମ୍ବର ରଖୁଥିଲେ ହାଇଏଷ୍ଟ, ଗୋଟେ ବେଷ୍ଟ ଷ୍ଟ୍ରେନ୍ଥ ଡିକ୍ଲେୟାର ହେଉଥିଲା। ଆଜି ତ ଆଉ ସେ ପ୍ରଚଳନ ଆଉ ନାହିଁ, ସେସବୁ ପ୍ରଥାର ଜିନିଷ ନାହିଁ ଆଉ। ତ ସମୟ ସହିତ ବଦଳିଛି, କିନ୍ତୁ ଡର ବି ଥାଏ, ଖୁସି ଥାଏ ଯେ ସ୍କୁଲର ବନ୍ଧନୀ ଭିତରୁ ଲାଗେ ଯେ ଆମେ ଖୋଲିଗଲୁ ଏବଂ ଆମେ ସମସ୍ତେ ସ୍କୁଲକୁ ଯିବା ଏବଂ କଲେଜକୁ ଯିବା ଏବଂ କଲେଜ ଯାଇକି ବହୁତ ମଜା କରିବା, କାହିଁକିନା ସ୍କୁଲର ବନ୍ଧନୀ ଭିତରୁ ଆମେ ବାହାରିଗଲୁ। କିନ୍ତୁ ଯାହାକୁ ବି ଆପଣ ପଚାରିବେ, ସେ ସ୍କୁଲର ବନ୍ଧନୀରୁ ବାହାରିଗଲା ପରେ ପୁଣି ଥରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ବନ୍ଧନୀଟା ହିଁ ଆପଣଙ୍କର ମନେ ଥିବ। କଲେଜର ହୁଏତ କିଛି କଥା ଆପଣ ଭୁଲିଯିବେ, କିନ୍ତୁ ସ୍କୁଲର କୌଣସି କଥା ଆପଣଙ୍କ ମେମୋରିରୁ ଯିବନି। ସୋ ଇଟ୍ସ ସୋ ୱଣ୍ଡରଫୁଲ। ଆଉ ସେଇ ଯେଉଁ ବନ୍ଧୁତ୍ୱ, ସେଇ ସବୁ ଜିନିଷ, ତା ଭିତରେ କୌଣସି ଛନ୍ଦ ନାହିଁ, କପଟ ନାହିଁ, ଆବିଳତା ନାହିଁ, କିଛି ନାହିଁ ତା ଭିତରେ। ଆଉ ଏତେ ଓପନ୍ ହାର୍ଟେଡ଼ଲି, କ୍ଲିଅରଲି ସମସ୍ତେ ମିଶନ୍ତି, ସମସ୍ତେ କରନ୍ତି। ଏଇଟା ସମସ୍ତଙ୍କ ପାଇଁ ଲାଇଫ୍ ଟାଇମ୍ର ଗୋଟେ ଏକ୍ସପିରିଏନ୍ସ। ଆଣ୍ଡ ମୁଁ ଚାହିଁବି ଯେ ଏ ସିନେମାଟି ବି ସମସ୍ତଙ୍କ ପାଇଁ ଗୋଟେ ଭଲ ଉଦାହରଣ ହେଉ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ଜୀବନରେ ଏ ସିନେମାଟି ସେମିତି ମନେ ରହୁ। ଗୋଟେ ବହୁତ ମନର ଅନ୍ତରର ଭିତରର ଗୋଟେ କଥାକୁ ନେଇକି ବିଷୟବସ୍ତୁ କରାହେଇଛି ତାକୁ, ଏବଂ ତାକୁ ନେଇକି ଗୋଟେ ସିନେମା ତିଆରି କରାହେଇଛି। ତେଣୁକରି ପିଲାମାନେ ଯେଉଁମାନେ ବି ଅଛନ୍ତି, ଅଲମୋଷ୍ଟ ସବୁ ୟଙ୍ଗଷ୍ଟର୍ସ ସେମାନେ କରିଛନ୍ତି, ଆଉ ବାକି ନୂଆ ନୂଆ ପିଲାମାନଙ୍କର ଚେହେରା ବି ମୋତେ ଦେଖିବା ପାଇଁ ମିଳିଲା। ତ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ରାଜା ପର୍ଟିକୁଲାରଲି ଯିଏ ତା'ର ନିର୍ଦ୍ଦେଶକ, ସେ ତ ମୋରି ଆଗରେ ଛୋଟରୁ ଆସିକି ସିନେମା କରିବା, ଆଉ ସିନେମାରୁ ନିର୍ଦ୍ଦେଶକ ମାନେ ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟରୁ ଡିରେକ୍ଟର ହେବା ମୋ ଆଖି ଆଗରେ ମୁଁ ଦେଖିଛି। ତେଣୁକରି ତା ପାଇଁ ବି ବହୁତ ବହୁତ ଶୁଭେଚ୍ଛା। ଆଉ ବାକି ରହିଲା ଦର୍ଶକମାନଙ୍କ ପାଇଁ, ଯେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଆଟଲିଷ୍ଟ ଥରେ ଆସନ୍ତୁ, ଥରେ ଦେଖନ୍ତୁ। କିଛି ଭଲ ସିନେମା ବି ଅଛି ଯେଉଁ ସିନେମାକୁ ଦେଖିକି ଆପଣ ଉପଭୋଗ କରିପାରିବେ। ଆଣ୍ଡ ଯେଉଁ କଥାଗୁଡ଼ିକ ଫିଡ଼ବ୍ୟାକ୍ ଆସେ ସେଇଟା ବି ବହୁତ ବହୁତ ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଯେହେତୁ ସେ ଫିଡ଼ବ୍ୟାକ୍ ମିଳିଲେ ଆଉ ବେଟର କ'ଣ କରିହେବ, ଚିନ୍ତା କରିହେବ। ତେଣୁକରି ମୁଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏବଂ ମୁଁ ବି ଆସିଛି ଦେଖିବା ପାଇଁ ଆଜି।